ଆଜି ସକାଳୁ ସକାଳୁ ଆଖି ଖୋଲିଲା ବେଳକୁ ମାଛ ଧରାଳିମାନେ ଆସିଯାଇଥିଲେ ଜାଲ ପକାଇବା ପାଇଁ, ଲମ୍ବା ଜାଲ ନେଇକି। ଆଉ ମୁଁ ଉଠିଲା ବେଳକୁ ସେ ପକାଉଛନ୍ତି। ଆଉ ମାଛ ଗଡ଼ିଆରେ ବହୁତ ଥିଲେ, ବଟ୍ ଯେଉଁ ବଡ଼ ବଡ଼ ମାଛ ଥିଲେ, ସେ ପାଣିର ଇନଫେକ୍ସନ୍ ପାଇଁ କୌଣସି କାରଣ ହେତୁ ସେ ମାଛ ପ୍ରାୟ ମ୍ୟାକ୍ସିମମ୍ ମାଛ ବୋଧେ ମରିଯାଇଛନ୍ତି। ତ ଆଉ ଯାହା ଅଛି, ସେ ଦଳ ସଫା କରାଯାଇଥିଲା। ସଫା କରା ହେଇକି ଆଜି ଧରା ଚାଲିଛି। ଦେଖାଯାଉ ମାଛ କ'ଣ ବାହାରୁଛନ୍ତି। ଏଠି ବେସିକାଲି ତ କଉମାନେ ଥାଆନ୍ତି, ବଡ଼ ବଡ଼ କଉ। ଯେତେବେଳେ ବି ବର୍ଷା ହୁଏ, ବର୍ଷା ଜଳ ପଶିଲା ମାତ୍ରକେ କଉ ବହୁତ ଉଠନ୍ତି, ଯେଉଁଟାକି ବଡ଼ ବଡ଼ କଉ, ଆଉ ଯେଉଁଟାକି ଆପଣମାନେ ଦେଖିନଥିବେ। ଏବେ ଏତେ ବଡ଼ ବଡ଼, ଯେଉଁଟାକି 500 ପାଖାପାଖି, 500 ଗ୍ରାମର କଉ, ଏତେ ବଡ଼ ବଡ଼ କଉ, ଦେଶୀ କଉ 500 ଗ୍ରାମର। ଇଏ ଆମ ଟିପୁ। ଏଇ ଦେଖନ୍ତୁ କଉ। ଇଏ ହେଲା ସେଇ କଉ, ଯେଉଁ କଉ କଥା କହୁଥିଲି। ଏଇପଟେ ଅଛି ସେ କଉ, ଖୋଲିକି ଦେଖେଇବି ଏକୁ ମୁଁ। ଏତିକି ମାଛ ଧରିଛନ୍ତି। ଏତିକି ଧରା ହେଇଛି ଏତିକି। ଏମାନେ ସବୁ ବଞ୍ଚିଛନ୍ତି। ଛୋଟ ବଡ଼ ଯାହା ବି ଅଛି, ସବୁ ଧରା ହେଇଛି, କାରଣ ପାଣି ଇନଫେକ୍ସନ୍ ହେଇଯାଇଥିଲା, ମାଛମାନେ ମରିଯାଉଛନ୍ତି ସେଥିପାଇଁ। ଆଉ ଦେଶୀ ମାଛ ତ କଦାପି ମରୁନାହାନ୍ତି। ଆଉ ବହୁତ ମାଗୁର, ଶେଉଳ ବି ଅଛନ୍ତି, ବଟ୍ ସେ ଜାଲରେ ଆସୁନାହାନ୍ତି। ଧରା ଚାଲିଛି ଏଇଟା। ଚାରିପଟେ ନଡ଼ିଆ ଗଛ, କଦଳୀ ଗଛ ବି ଅଛି। ଏଇଗୁଡ଼ା ହେଉଛି ସେଇ କଉ। ଇଏ ପାଖାପାଖି ସେ 8 କିଲୋ ପାଖାପାଖି ହେଇଯିବ, 5 କିଲୋରୁ 8 କିଲୋ ପାଖାପାଖି ହେବ। ଆସ, ଏପଟେ ଦେଖିବା କ'ଣ ଧରୁଛନ୍ତି ସେପଟେ। ମାଛ ବିଶେଷ ନାହାନ୍ତି। ଆଉ ଯେଉଁ ବି ମାଛ ଅଛନ୍ତି, ଯିଏକି ହଦୁଆ ମାଛ ଅଛନ୍ତି ସେ, ଆଉ ପୋଖରୀଟା ବହୁତ ଗଭୀର ହୋଇଥିବାରୁ ତ ସେ ମାଛ ଆସିବା ମୁସ୍କିଲ। କଉ ଗୋଟେ ଦୁଇଟା ଆସିଛନ୍ତି, I think. ଯେତିକି ଜଣ ଧରୁଛନ୍ତି ଆଉ ଯେତିକି ମାଛ ବାହାରିଛନ୍ତି, ପ୍ରାୟ ସମସ୍ତଙ୍କର ଯଦି ବାଣ୍ଟ କରାଯିବ, ସବୁ ବି ହବ ନାହିଁ। ମାଛ ବହୁତ କମ୍ ବାହାରିଛନ୍ତି। ମଲାଟାକୁ ପୁରେଇ ଦେଇଛନ୍ତି, ଚଲେଇଛନ୍ତି କିଛି ନା ବଡ଼ ମାଛ। କିଏ କାମ ଲାଗିବ ସେ? କଉ ମାଛଟା ବହୁତ ଟେଷ୍ଟ ବି ଲାଗେ, ଖାଇବା ପାଇଁ ଟେଷ୍ଟି ହେଇଥାଏ। ଯାହା ଉଠିବା କଥା ଉଠେଇ ନିଅ। ଏମାନେ ମରିବେନି ଏତେ ଶୀଘ୍ର ଏଇ ମାଛ। ବହୁତ ଦିନ ରୁହନ୍ତି, ବହୁତ ଦିନ ରୁହନ୍ତି। ଶୁଣିଛି ଏମାନେ ବି ତାଳ ଗଛକୁ କାଳେ ଚଢ଼ି ଯାଆନ୍ତି। ବର୍ଷା ହେଲେ, ଯେତେବେଳେ ଝିପି ଝିପି ବର୍ଷା ହୁଏ, ଏମାନେ ଉଠନ୍ତି। ଉଠିଲା ପରେ ବି ଏମାନେ ଗଛ ଫଛ ଚଢ଼ି ଯାଆନ୍ତି। ଏତିକି ମାଛ ଧରା ହେଇଛି। ଆଉ ଥରେ କନ୍ତର ଧରୁଛନ୍ତି, ଆଉ କିଛି ବାହାରିବେ। ବଞ୍ଚିଛନ୍ତି ସବୁ। ବହୁତ ସୁନ୍ଦର ଦେଖାଯାଉଛି। ମାଛ ପୁରା ତେଜ ଅଛନ୍ତି, ଯେଉଁଟାକି ନଗଦ ବର୍ତ୍ତମାନ ଧରା ହେଇଛି ଜାଲ ପଡ଼ିକି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏ ମାଛଟା ବି ବଢ଼ିଆ ଲାଗିବ। ଜାଲ ଏଥର ଏମାନେ ସଜ କରିଦେଲେ, ଯେଉଁଟାକି ଆଉ ଧରିବେନି, ଛାଡ଼ି ଦେଉଛନ୍ତି ଏବେ। ଚାଲିଗଲା ତ ଆଉ ତ କିଛି କରିବ। ମାଛ ଓଜନ ଚାଲିଛି, କେତେ କିଲୋ ଧରାଗଲା। Thank you.